ଶେଷର ଆଇନଜୀବୀ ଭାବେ କାର୍ଯ୍ୟରତ ମୁଁ ତାଙ୍କର ଭଉଣୀ କଜିନ୍ ଭଉଣୀ ସେଇଥିପାଇଁ ଦୌଡ଼ିକି ଆସି ସେତେ ଖୁସିର ମାହୋଲ ଆଉ ରହିପାରିଲିନି ଭୁବନେଶ୍ୱରରେ ଆଉ ଯାହା ହଉ ସେ ଜଣେ ଆଦିବାସୀ ମହିଳା ପ୍ରତ୍ୟେକ ଆଦିବାସୀ ଝିଅଙ୍କ ପାଇଁ ସେ ଜଣେ ଇନ୍ସପିରେସନ୍ ଆଉ ପ୍ରତ୍ୟେକ ଆଦିବାସୀ ଯେଉଁ ଆଗକୁ ଯାଆନ୍ତି ଆଉ ସେ ଜଣେ ଭାରତର ପ୍ରଥମ ମାନେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଆଉ ତେଣୁ ଭାରି ଗର୍ବିତ ଆମେ ଅନୁଭବ କରୁଛୁ ଆଉ କହୁଛନ୍ତି ଆପଣ ତାଙ୍କ ଭଉଣୀ ରିଲେଟିଭ୍ ହେବେ ତ ଭଉଣୀଙ୍କ ସହିତ ବିତେଇଥିବା କିଛି ଅନୁଭୂତି ବନିଥିବ ଯୋଉଟାକି କହିବା ଆମ ଦର୍ଶକ ମାନେ ମଧ୍ୟ ଶୁଣିବାକୁ ସିଏ ଜଣେ ବହୁତ ଭଲ ମଣିଷ ବହୁତ ସ୍ନେହୀ ଆଉ କିଛି ନାହିଁ ଗୋଟେ ଲାଇନ୍ରେ କହିବି ସେ ବହୁତ ସ୍ନେହୀ ମଣିଷ ବହୁତ ଆଫେକ୍ସନେଟ୍ ବହୁତ ଆଫେକ୍ସନେଟ୍ ଆଉ ମାନେ ଇଏ ନୁହଁ ସେ ଡାଉନ୍ ଟୁ ଆର୍ଥ ଆଉ ବାସ୍ ତାଙ୍କ ବିଷୟରେ ଏତିକି କହିବି ଖାଇବାକୁ ପସନ୍ଦ କରୁଥିଲେ ତାଙ୍କ ଜୀବନ ଶୈଳୀ କେମିତି ଥିଲା କ'ଣ ଖାଇବାକୁ ପସନ୍ଦ କରୁଥିଲେ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଲୋକମାନେ ମଧ୍ୟ ସିଏ ପୁରା ଦେଶୀ ଖାନା ନର୍ମାଲ ଆମେ ଯାହା ଖାଉ ତାଙ୍କର କିଛି ଏକଦମ ମାନେ ଚାକଚକ୍ୟ କିଛି ତାଙ୍କ ଜୀବନଶୈଳୀ କିଛି ନୁହେଁ ସିମ୍ପଲ ତାଙ୍କ ଦିନଚର୍ଯ୍ୟା ସିଏ ନର୍ମାଲ ଖାଇବା ପାଇଁ ଭଲ ପାଆନ୍ତି ନର୍ମାଲ ଯାହା ସମସ୍ତେ ଖାଆନ୍ତି ସେମିତି କିଛି ତାଙ୍କର ଯେଉଁ ଆମେ ଯେଉଁ ଆଟିଚ୍ୟୁଡ଼୍ କହୁ ସେମିତି କିଛି ନାହିଁ ତାଙ୍କର।